ତ୍ରିରଙ୍ଗା କେବଳ ଆମର ଗର୍ବ ନୁହେଁ, ବରଂ ଏହା ଆମର ଏକତା, ବିବିଧତା, ସାହସ, ଦେଶପ୍ରେମ, ଆଶା ଏବଂ ଆକାଂକ୍ଷାର ପ୍ରତୀକ। ଅଗଷ୍ଟ 15ରେ ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ, ଯାହାପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସରେ ଫରଫରେଇ ଉଡ଼ିବ ତ୍ରିରଙ୍ଗା। ହେଲେ ଏହି ତ୍ରିରଙ୍ଗା କେଉଁଠି ତିଆରି ହୁଏ, କେମିତି ହୁଏ, କେଉଁ ଜାଗାରେ କେଉଁ ସାଇଜ୍ର ତ୍ରିରଙ୍ଗା ଲଗାଯାଏ, ତାହା କେମିତି ନିଷ୍ପତ୍ତି ନିଆଯାଏ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଦେଶରେ କେବଳ ଏକମାତ୍ର ସ୍ଥାନ ଅଛି ଯେଉଁଠି ଲାଇସେନ୍ସ ପ୍ରାପ୍ତ ଜାତୀୟ ପତାକା ତିଆରି ହୁଏ। କର୍ଣ୍ଣାଟକର ହୁବଲି ସହରରେ ବେଙ୍ଗେରୀ ଅଞ୍ଚଳରେ ରହିଛି କର୍ଣ୍ଣାଟକ ଖଦି ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଗଠନ, ଯାହାକୁ ଆନୁଷ୍ଠାନିକ ଭାବରେ ତ୍ରିରଙ୍ଗା ତିଆରି କରିବାର ଅଧିକାର ଅଛି। ଏହି ସଂଗଠନ ନଭେମ୍ବର 1957ରେ ଆରମ୍ଭ ହୋଇଥିଲା। ଦେଶରେ ଯେଉଁଠି ତ୍ରିରଙ୍ଗା ଆନୁଷ୍ଠାନିକ ଭାବେ ବ୍ୟବହୃତ ହୁଏ, ଏହି ଆସୋସିଏସନରୁ ପତାକା ଯୋଗାଇ ଦିଆଯାଏ। ଯେ କେହି ଏକ ଅର୍ଡର ଦେଇ ଏଠାରୁ ଜାତୀୟ ପତାକା କିଣିପାରିବେ। ଦେଶର ଅଲଗା ଅଲଗା ସ୍ଥାନ ପାଇଁ ତ୍ରିରଙ୍ଗାର ମାପ ଭିନ୍ନ ହୋଇଥାଏ। ମିଟିଂ ଓ କନଫରେନ୍ସ ଟେବୁଲରେ ରଖିବା ପାଇଁ ସବୁଠାରୁ ଛୋଟ 6x4 ଇଞ୍ଚର ପତାକା ତିଆରି ହୋଇଥାଏ। ଭିଆଇପି କାର୍ ପାଇଁ ଏହାର ଆକାର 9x6 ଇଞ୍ଚ ହୋଇଥାଏ। ରାଷ୍ଟ୍ରପତିଙ୍କ ଭିଭିଆଇପି ଏୟାରକ୍ରାଫ୍ଟ ଓ ଟ୍ରେନ୍ ପାଇଁ ଏହାର ଆକାର 18x12 ଇଞ୍ଚ ସ୍ଥିର କରାଯାଇଛି। ସେହିପରି ରୁମ୍ଗୁଡ଼ିକରେ କ୍ରସ୍ ବାର୍ରେ ଦେଖାଯାଉଥିବା ପତାକାର ଆକାର 3x2 ଫୁଟର ହୋଇଥାଏ। ବହୁତ ଛୋଟ ସର୍ବସାଧାରଣ ଭବନରେ ବ୍ୟବହୃତ ପତାକାର ଆକାର 5.5x3 ଫୁଟ। ସେହିପରି ଶହୀଦ ଯବାନଙ୍କ ପାର୍ଥିବ ଶରୀର ଉପରେ ଘୋଡ଼ାଇବା ପାଇଁ ବ୍ୟବହୃତ ହୋଇଥିବା ଜାତୀୟ ପତାକାର ଆକାର 6x4 ଫୁଟ ହୋଇଥାଏ। ସଂସଦ ଭବନ ଓ ମଧ୍ୟମ ଆକାରର ସରକାରୀ ଭବନ ପାଇଁ ଏହାର ଆକାର 9x6 ଫୁଟ ଥାଏ। ଗନ୍ କ୍ୟାରିୟର, ଲାଲକିଲ୍ଲା ଏବଂ ରାଷ୍ଟ୍ରପତି ଭବନ ପାଇଁ 12x8 ଫୁଟର ତ୍ରିରଙ୍ଗା ବ୍ୟବହାର କରାଯାଏ। ବହୁତ ବଡ଼ ସରକାରୀ ଅଟ୍ଟାଳିକା ପାଇଁ 21x14 ଫୁଟର ତ୍ରିରଙ୍ଗା ବ୍ୟବହାର ହୁଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଥରେ କି ଦୁଇଥର ନୁହେଁ, 18 ଥର ଏହି ଜାତୀୟ ପତାକାର କ୍ୱାଲିଟି ଚେକ୍ ହୁଏ। ଯେଉଁଥିରେ ଟିକିଏ ବି ଗଡ଼ବଡ଼ ଦେଖାଯାଏ, ତାହାକୁ ରିଜେକ୍ଟ କରିଦିଆଯାଏ। ଯେତିକି ବି ପତାକା ତିଆରି ହୁଏ, ସେଥିମଧ୍ୟରୁ 10% ପତାକା ରିଜେକ୍ଟ କରିଦିଆଯାଏ। ଖଦି ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଗଠନରେ ସୂତା ତିଆରିଠୁ ଆରମ୍ଭ କରି ତ୍ରିରଙ୍ଗାର ପ୍ୟାକିଂ ପର୍ଯ୍ୟନ୍ତ 250 ଲୋକ କାମ କରୁଛନ୍ତି, ଯେଉଁଥିରେ 80-90% ମହିଳା ଅଛନ୍ତି। ଏହା ବ୍ୟତୀତ ଖଦି ପୋଷାକ, ଖଦି କାର୍ପେଟ, ଖଦି ବ୍ୟାଗ୍, ଖଦି କ୍ୟାପ୍, ଖଦି ବେଡ୍ସିଟ୍, ସାବୁନ, ହସ୍ତତନ୍ତ କାଗଜ ଆଦି ଏଠାରେ ତିଆରି କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।